ଭାଇ ମୋ ସାନ ଭାଇ ସିଏ କିଛି କହିଟିକି ସେଇଠି ଖୋଜିଲୁ ନ୍ୟୁଜ୍ ଦେଖିକି ନ୍ୟୁଜ୍ ଦେଖିକିରି ଆସିଲୁ ଖୋଜିବା ପାଇଁ। ଭାଇ ତ କହିଥିଲା କଥା ହେଇଥିଲି ଯେ ଏଠିକି ଆସିବ ବୋଲି ଆଉ ଏଠିକି ଆସିବାର କାମ କରିବ ବୋଲି ଏଠି ସେ ଡ୍ୟୁଟିରେ ଥିଲା। ସକାଳେ ମୁଁ କଥା ହେଇଛି ଆଉ ଗୋଟେ ଦେଢ଼ଟା ପରେ କି ବାରଟା ହେଇଥିବ ମୁଁ ଠିକ୍ ସମୟ କହିପାରିବିନି। ସିଏ ଆଉ ଫୋନ୍ ସୁଇଚ୍ ହବ ସେଇଠୁ କହୁଛି ଆଉ ତାପରେ ତ ଏଇଠି ତ କାମ କରିଲେ ଏଇଟା ତ ଶୁଣିଲି ବ୍ଲାଷ୍ଟ ହେଇଛି ତନ ତନ ଖୋଜୁଛୁ ଭାଇରି ସନ୍ଦେହ ମିଳୁନି। କ୍ୟାପିଟାଲ ହସ୍ପିଟାଲ ଖୋଜିଲୁ କଟକ ମେଡ଼ିକାଲ ପୁରା ତନ ତନ ଖୋଜିଲୁ ସେଇଠି ଖୋଜିଲୁ ଏଇଠିକି ଆସିଲୁ କରେ ଏଇଠି କହିଲେ ନାହିଁ ସେଇଠି ଅଛନ୍ତି ସେଇଠି ଗଲୁ କରୁ କହିଲେ କି ନାଇଁ ଆଉ ଏଇଠି ନାହାନ୍ତି ଆମେ ଜାଣିନୁ ଏମିତି କହିଲେ।